ହିଂସା ଖାଲି ବିଜେପି କର୍ମୀଙ୍କ ଉପରେ ହେଉନି, ଓଡ଼ିଶାର ଜନସାଧାରଣଙ୍କ ଉପରେ ବି ହିଂସା ହେଉଛି। ଆଉ କେଉଁମାନେ କରୁଛନ୍ତି ସେ ହିଂସା ଓଡ଼ିଶାର ଜନସାଧାରଣ ଜାଣିସାରିଛନ୍ତି। ଶାସକ ଦଳ ଯେଉଁମାନେ ହିଂସା କରନ୍ତି ତାଙ୍କ ହିଁ ଆଶ୍ରୟ ନିଅନ୍ତି, ସେଥିପାଇଁ ଏ ପ୍ରକାର ହିଂସା ସେମାନେ କରାଉଛନ୍ତି। ସାଧାରଣ ଭୋଟରଙ୍କୁ ପରିବର୍ତ୍ତନ ପାଇଁ, ଓଡ଼ିଶାର ବିକାଶ ପାଇଁ, ଭୁବନେଶ୍ୱରର ବିକାଶ ପାଇଁ ଆମେ ଅନୁରୋଧ କରୁଛୁ କି ସେମାନେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ବିକାଶର ଯାତ୍ରାରେ ସାମିଲ ହୁଅନ୍ତୁ। କାଲି 5ଟା ବେଳକୁ ପ୍ରଚାର ସରିବ। ଆମେ ପ୍ରଚାର ଯେତିକି କରୁଛୁ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ଯୁବକମାନେ ଯେଉଁ ଉତ୍ସାହର ସହିତ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ମୁଁ ଭାବୁଛି ସେଇଟା ଆମ ପ୍ରଚାରଠୁ ଆହୁରି ଅଧିକା ଭଲ ଲାଗୁଛି ବା ଆହୁରି ଅଧିକା ଶକ୍ତିଶାଳୀ କରୁଛି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବରମୁଣ୍ଡା ପଡ଼ିଆରେ ଘୋଷଣା କରିକି ଗଲେ, ଏଠାରେ ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦି ନିଜେ ଲଢ଼ୁଛନ୍ତି, ସେହିଭଳି ଏକ କଥାରେ ଯୁବକମାନେ ଉତ୍ସାହିତ ହୋଇଛନ୍ତି। ସାରା ଏକାମ୍ର ନିର୍ବାଚନ ମଣ୍ଡଳୀ, ମହିଳାମାନେ ହୁଅନ୍ତୁ କି ଛାତ୍ରମାନେ ହୁଅନ୍ତୁ କି ସାଧାରଣ ଜନସାଧାରଣ, ପୁରା ଉତ୍ସାହିତର ସହିତରେ କାମ କରୁଛନ୍ତି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନର ନିଷ୍ପତ୍ତି ନେଇସାରିଛନ୍ତି। କେବଳ 23 ତାରିଖକୁ ଅପେକ୍ଷା, କିଭଳି ଭାବରେ 23 ତାରିଖରେ ଯେଉଁ ଦୁର୍ନୀତି ହୋଇଛି ବିଗତ 10 ବର୍ଷରେ ତାର ବିଲୋପ ଘଟିବ, ଯେଉଁ ଦୁର୍ନୀତି ଏବଂ PC କାରବାରର ବିଗତ 10 ବର୍ଷରେ ହୋଇଛି ତାର ସବୁଦିନ ପାଇଁ କିଭଳି ଭାବରେ ବିଲୋପ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ଏଠାରେ ପଦ୍ମଫୁଲ ଖେଳିବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାରେ ଇଞ୍ଜିନ୍ ଲାଗିବ, ଡବଲ ଇଞ୍ଜିନ୍ ସ୍ପିଡ଼ରେ କାମ ହେବ, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ସାକାର ହେବ। ସାରା ଓଡ଼ିଶାରେ ପରିବର୍ତ୍ତନ ଆସିବ ସେଟା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଜି ମୁଁ ବାବୁ ଭାଇଙ୍କ ପାଇଁ ଆସିଛି ପ୍ରଚାର କରିବା ପାଇଁ, ସାଙ୍ଗରେ କେବି ସାର୍ ବି ଅଛନ୍ତି, ସେ ବି ତାଙ୍କର ଭୋଟ୍ର ମତଦାନ ଦେଇକି ଆସିସାରିଲେଣି। ଆମେ ଯେତେ ଜାଗାକୁ ଗଲୁଣି ଓଡ଼ିଶାରେ, ପ୍ରତ୍ୟେକ ଜାଗାରେ ଯେଉଁ ସମସ୍ୟା ଲୋକଙ୍କର ଅଛି ସେହି ସମସ୍ୟା କେମିତି ଦୂର ହେବ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆସି ତାଙ୍କ ପାଖରେ ଠିଆ ହୋଇଛି। ଆଗରୁ ବିକଳ୍ପ ନଥିଲା, ଏବେ ବିକଳ୍ପ ଆସିସାରିଲାଣି ଓ ଲୋକ ବି ବୁଝିସାରିଲେଣି ଯେ ଲୋକଙ୍କର କ'ଣ ଦରକାର। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେବ ଆଉ କେନ୍ଦ୍ରରେ ମୋଦିଜୀ ପୁଣି ଥରେ ବିଜୟ ଲାଭ କରିବେ ଆଉ ରାଜ୍ୟରେ ବି ମୋଦିଜୀଙ୍କର ସରକାର ତିଆରି ହେବ। ଲିବର୍ଟି ଆମେ କାମ କରିଛୁ ସେଥିପାଇଁ, ତ ଲୋକଙ୍କର ଯେଉଁ ଭଲ ପାଇବା ଅଛି ସେଇଟା ତ ଭଲ ପାଇବା ଅଛି, କିନ୍ତୁ ଯେତେବେଳେ ଗୋଟେ ଦଳରେ ଯୋଗଦାନ କଲା ପରେ ଦଳର କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ କେମିତି ଆମେ ଠିକ୍ ଭାବରେ ତୁଲାଇବୁ ସେଇଟା ହେଉଛି ଆମର କାମ। ତ ସେଲିବ୍ରିଟି ସମସ୍ତେ ଅଛନ୍ତି, ଯିଏ ଯେଉଁଠି ପ୍ରଚାର କରନ୍ତି ସମସ୍ତେ କରୁଛନ୍ତି, ତାଙ୍କ କାମ କରୁଛନ୍ତି। ମୋତେ ଯାହା ଦାୟିତ୍ୱ ଦିଆହେଇଛି, ପାର୍ଟି ଯାହା ଦାୟିତ୍ୱ ଦେଇଛି, ମୁଁ ସେଇ କାମକୁ କରୁଛି। ଜିନକେ ରାଜ ମେ ବେଟିଆଁ ସୁରକ୍ଷିତ ନହିଁ ହେ ଐସେ ଲୋକ ଓଡ଼ିଶା କୁ ମଜବୁତ ବନା ପାଏଙ୍ଗେ। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ 2 ଥର ଭୋଟ ଦେଇ ବିଜେପି କୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।